ଭାବନ୍ତୁ, 1984ରୁ ଆଜି ପର୍ଯ୍ୟନ୍ତ 16ଟି ସିଜିନ୍, କିନ୍ତୁ କେବେ ମଧ୍ୟ ଏହି ଦୁଇ ଦଳ, ଭାରତ ଓ ପାକିସ୍ତାନ, ଏସିଆ କପ୍ ଫାଇନାଲରେ ସାମ୍ନାସାମ୍ନି ହୋଇନଥିଲେ। କିନ୍ତୁ ଏବେ 2025ରେ ଇତିହାସ ପୁଣି ଲେଖିବାକୁ ଯାଉଛି। ଏକପଟେ ଟିମ୍ ଇଣ୍ଡିଆ, ଯାହା ଦୁଇଥର ପାଇଁ ପାକିସ୍ତାନକୁ ଏହି ସିଜନରେ ଧୂଳି ଚଟାଇ ଦେଇଛି, ପୁଣି ଆଧୁନିକ ଷ୍ଟାଇଲରେ କ୍ରିକେଟ ଖେଳୁଛି ଓ ସେମାନଙ୍କର ପ୍ରତ୍ୟେକ ଖେଳାଳି ହେଉଛନ୍ତି ମ୍ୟାଚ୍ ଜିତାଳି। ପ୍ରଶ୍ନ ହେଉଛି, ଏଥର କି ପାକିସ୍ତାନ ତାର ଔକାତ ପ୍ରମାଣ କରିପାରିବ, ନା କି 2025 ଏସିଆ କପ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ତୃତୀୟ ଥର ପାଇଁ ହରାଇ ଇତିହାସ ସୃଷ୍ଟି କରିଦେବ? ତେବେ ଦୁବାଇରେ 28 ସେପ୍ଟେମ୍ବରରେ ଆସୁଛି ଏକ ବ୍ଲକବାଷ୍ଟର ଯୁଦ୍ଧ, ଯାହାକୁ ଦେଖିବା ପାଇଁ ସାରା ଭାରତ ଅପେକ୍ଷା କରି ବସିଛି। ଏବେ ପ୍ରଶ୍ନ, ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନ୍ କ'ଣ ହେବ? କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ କିଏ ଫାଇନାଲ ମ୍ୟାଚ୍ ଜିତିବ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଏଯାଏଁ ଏସିଆ କପ୍ରେ 16ଟି ସିଜନ୍ ହୋଇସାରିଛି, କିନ୍ତୁ ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ପରସ୍ପର ମଧ୍ୟରେ ଫାଇନାଲ ଖେଳିବେ। ଏସିଆ କପ୍ର ଫର୍ମାଟରୁ ଏପରି ଭାବେ ଡିଜାଇନ୍ କରାଯାଇଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ହେବ। ଏଥର ମଧ୍ୟ ତାହା ହୋଇଛି। 2025 ଏସିଆ କପ୍ରେ ତୃତୀୟ ଥର ପାଇଁ ଟିମ୍ ଇଣ୍ଡିଆକୁ ପାକିସ୍ତାନକୁ ହରାଇବାକୁ ପ୍ରସ୍ତୁତ। ଅନ୍ୟପଟେ ପାକିସ୍ତାନ 2025 ଏସିଆ କପ୍ରେ ଭାରତଠାରୁ ତୃତୀୟ ଥର ହାରିବାକୁ ବିକଳ ହେଉଛି, କାରଣ ପାକିସ୍ତାନ ଏକ ନିମ୍ନମାନର କ୍ରିକେଟ ଖେଳିଛି। ଆଉ ଏହା ହେଉଛି ପ୍ରକୃତ ସତ୍ୟ। ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ, କାରଣ ଭାରତ ଏକପାଖିଆ ଭାବେ ଆଧିପତ୍ୟ ବିସ୍ତାର କରୁଛି ଏବଂ ପାକିସ୍ତାନକୁ ତାର ଔକାତ ଦେଖାଉଛି, ଯାହା ଗତ 41 ବର୍ଷ ମଧ୍ୟରେ କେବେ ହୋଇନଥିଲା। ଏହା ଏବେ ଘଟିବାକୁ ଯାଉଛି। 1984ରୁ ଏସିଆ କପ୍ ଆରମ୍ଭ ହେବା ପରଠାରୁ ଭାରତ ବନାମ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଫାଇନାଲ କେବେ ହୋଇନଥିଲା। କିନ୍ତୁ ଏବେ କାହାଣୀ କିଛି ଅଲଗା। 2025 ଏସିଆ କପ୍ର ବ୍ଲକବାଷ୍ଟର ଫାଇନାଲ ମ୍ୟାଚ୍ ଭାରତ ବନାମ ପାକିସ୍ତାନ ମଧ୍ୟରେ ଖେଳାଯିବ। 28 ସେପ୍ଟେମ୍ବର 2025 ରବିବାର ଦିନ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମ ଭାରତ ବନାମ ପାକିସ୍ତାନ ମଧ୍ୟରେ ରାତି 8ଟାରେ ଫାଇନାଲ ମ୍ୟାଚ୍ ଦେଖିବାକୁ ପାଇବେ। ଟିମ୍ ଇଣ୍ଡିଆ ଜବରଦସ୍ତ ପରଫର୍ମାନ୍ସ କରି ଫାଇନାଲରେ ପହଞ୍ଚିଛି, ଯେଉଁମାନେ ବାସ୍ତବରେ ଆଧୁନିକ କ୍ରିକେଟ ଖେଳିଛନ୍ତି। ତେବେ ଆସନ୍ତୁ ଆଲୋଚନା କରିବା, ଭାରତର ପ୍ଲେଇଂ ଇଲେଭେନ୍ କ'ଣ ହୋଇପାରେ। ପାକିସ୍ତାନ ବିପକ୍ଷ ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଭାରତର ଯେ ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍ ସାମ୍ନାକୁ ଆସୁଛି, ତାହା କେବଳ ସନ୍ତୁଳିତ ନୁହେଁ, ବରଂ ପ୍ରତ୍ୟେକ ଖେଳାଳି ମ୍ୟାଚ୍ ଜିତାଳି। ତେବେ ଆସନ୍ତୁ ଭାରତର ସମ୍ଭାବ୍ୟ ଦଳ ଉପରେ ଏକ ନଜର ପକାଇବା। ପ୍ରଥମେ ଉପ ଅଧିନାୟକ ଶୁଭମନ ଗିଲ୍, ପ୍ରତିଭା ଓ ସ୍ଥିରତାର ଏକ ଉତ୍ତମ ସମ୍ମିଶ୍ରଣ। ଏବେ ସେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ନୂଆ ବଲ୍ରେ ସହଜରେ ରନ୍ ସଂଗ୍ରହ କରିପାରନ୍ତି। ତେବେ ଦ୍ୱିତୀୟରେ ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କ ବିଷୟରେ ମୁଁ କ'ଣ ବା ଅଧିକ କହିବି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେ କିପରି ପାକିସ୍ତାନ ବୋଲରମାନଙ୍କର ନିଦ ହଜାଇ ଦେଇଛନ୍ତି। ତେବେ ତୃତୀୟରେ ସୂର୍ଯ୍ୟକୁମାର ଯାଦବ, ଟି-20 ଫର୍ମାଟ୍ର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଜଣେ। ମିଡିଲ୍ ଅର୍ଡରରେ ଆସି ରନ୍ ଗତିକୁ ତିନି ଗୁଣ କରିପାରନ୍ତି। ଅଧିନାୟକ ଭାବେ ଦଳକୁ ସମ୍ଭାଳିବାର ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ। ତେବେ ଏସିଆ କପ୍ରେ ଏପର୍ଯ୍ୟନ୍ତ ସେମିତି ପ୍ରଭାବଶାଳୀ ଇନିଂସ ଦେଖିବାକୁ ମିଳିନାହିଁ, କିନ୍ତୁ କୋଚ୍ ଗମ୍ଭୀର ଏବଂ ଭାରତବାସୀଙ୍କ ତାଙ୍କଠାରୁ ଏକ ତୋଫାନି ପାରି ଫାଇନାଲରେ ଖେଳିବା ବୋଲି ବିଶ୍ୱାସ ରଖିଛନ୍ତି। ଚତୁର୍ଥରେ ତିଲକ ବର୍ମା, ଯୁବକ କିନ୍ତୁ ଭରସାଯୋଗ୍ୟ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ମିଡିଲ୍ ଓଭରରେ ଟିକି ଖେଳିବା ଓ ଆବଶ୍ୟକ ହେଲେ ବଡ଼ ସଟ୍ ମାରିବାର କ୍ଷମତା ରଖିଛନ୍ତି। ଆପଣମାନେ ତ ମନେ ରଖିଥିବେ କିପରି ପାକିସ୍ତାନ ବିରୁଦ୍ଧରେ ଛକ୍କା ମାରି ମ୍ୟାଚ୍ ଜିତାଇଥିଲେ। ପଞ୍ଚମରେ ସଞ୍ଜୁ ସାମସନ, ୱିକେଟ୍ କିପର, ଚମତ୍କାର ଷ୍ଟ୍ରୋକ୍ ପ୍ଲେୟାର। ମିଡିଲ୍ ଅର୍ଡରର ତାଙ୍କ ରେକର୍ଡ କିଛି ଦୁର୍ବଳ ଥିଲେ ମଧ୍ୟ ଯଦି ସେ ସେଟ୍ ହୋଇଯାଆନ୍ତି, ତେବେ ଯେକୌଣସି ମ୍ୟାଚ୍ରେ ମୋଡ଼ ବଦଳାଇ ଦେଇପାରନ୍ତି। ଷଷ୍ଠରେ ହାର୍ଦ୍ଦିକ ପାଣ୍ଡିଆ, ବ୍ୟାଟ୍ ଓ ବଲ୍ ଦୁହେଁରେ ଗେମ୍ ଚେଞ୍ଜର। ପାକିସ୍ତାନ ବିପକ୍ଷରେ ତାଙ୍କର ଟ୍ରାକ୍ ରେକର୍ଡ ମଧ୍ୟ ଚମତ୍କାର। ଡେଥ୍ ଓଭରରେ ତାଙ୍କର ବୋଲିଂ ଓ ନିମ୍ନକ୍ରମର ବ୍ୟାଟିଂ ଦଳ ପାଇଁ ଲାଭଦାୟକ ହୋଇପାରେ। ସପ୍ତମରେ ଶିବମ ଦୁବେ, ଲମ୍ବା ଲମ୍ବା ସଟ୍ ମାରିବାର କ୍ଷମତା, ଖାସ୍ କରି ସ୍ପିନ୍ ବୋଲରଙ୍କର ବିପକ୍ଷରେ। ମିଡିୟମ ପେସ୍ ବୋଲିଂ ସହିତ ବିବିଧତା ମଧ୍ୟ ହୋଇଥାନ୍ତି। ଅଷ୍ଟମରେ ଅକ୍ଷର ପଟେଲ, ବାମହାତୀ ସ୍ପିନର, ଯିଏକି ସଠିକ୍ ଲାଇନ୍ ଓ ଲେନ୍ଥରେ ବୋଲିଂ କରନ୍ତି, ବ୍ୟାଟ୍ରେ ମଧ୍ୟ ଉପଯୋଗୀ। ସ୍ପିନ୍ ଟ୍ରାକ୍ରେ ଅକ୍ଷର ପଟେଲ ବଡ଼ ଭୂମିକା ନେଇପାରନ୍ତି। ନବମରେ କୁଲଦୀପ ଯାଦବ, ଚାଇନା ମ୍ୟାନ୍ ବୋଲର, ଯିଏ ତାଙ୍କର ଫ୍ଲାଇଟ୍ ଓ ଟର୍ନ ଦ୍ୱାରା ବ୍ୟାଟ୍ସମ୍ୟାନଙ୍କୁ ଚକମା ଦେଇଥାନ୍ତି। ମିଡିଲ୍ ଓଭରରେ ୱିକେଟ୍ ନେବାର ତାଙ୍କର ରେକର୍ଡ ଉତ୍ତମ। ଦଶମରେ ଜସପ୍ରୀତ ବୁମରା, ଭାରତର ପେସ୍ ମେରୁଦଣ୍ଡ। ଆରମ୍ଭ ଓ ଡେଥ୍ ଓଭର ଦୁଇଟିରେ ହିଁ ବିପଜ୍ଜନକ। ବୁମରାଙ୍କ ଏକ ଚମତ୍କାର ଫର୍ମରେ ଅଛନ୍ତି ଏବଂ ପାକିସ୍ତାନ ପାଇଁ ସବୁଠାରୁ ବଡ଼ ବିପଦ ହୋଇପାରନ୍ତି। 11 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ସ୍ପିନର। ତାଙ୍କର ଗୁଗଲିକୁ ପଢ଼ିବା ଏଯାଏଁ କୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ସହଜ ନୁହେଁ। ଏହି ଦଳ ଅନୁଭବ ଓ ଯୁବ ଉତ୍ସାହର ଏକ ଉତ୍ତମ ମିଶ୍ରଣ। ବ୍ୟାଟିଂରେ ଗଭୀରତା ଅଛି, ବୋଲିଂର ବିବିଧତା ଏବଂ ପ୍ରତ୍ୟେକ ଖେଳାଳିଙ୍କଠାରେ ମ୍ୟାଚ୍ ଜିତାଇବାର କ୍ଷମତା। ଯଦି ଏହି ଖେଳାଳିମାନେ ସେମାନଙ୍କର ଦକ୍ଷତା ଅନୁଯାୟୀ ପ୍ରଦର୍ଶନ କରନ୍ତି, ତେବେ ପାକିସ୍ତାନ ପାଇଁ ଏହି ଦଳ ଏକ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ବନ୍ଧୁଗଣ, ଏବେ ଆପଣଙ୍କ ପାଳି। ଫାଇନାଲର ମୁକାବିଲା, ଆପଣଙ୍କ ପ୍ଲେଇଂ ଇଲେଭେନ୍ କ'ଣ ହେବ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏବେ ଯଦି ଭିଡ଼ିଓଟିକୁ ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।